ଆଜି ବଡ଼ ଓଷା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଠାକୁରଙ୍କ ବଡ଼ ସିଂହାର ବେଶ ଗଜଭୋଗ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବାରୁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ସକାଳୁ ଭକ୍ତମାନଙ୍କୁ ଗଜଭୋଗ ବଣ୍ଟନ କରାଯିବ। ଲକ୍ଷାଧିକ ବ୍ରତଧାରୀ ପୀଠରେ ବଡ଼ ଓଷା ପାଳନ କରିବାର ଆକଳନ କରିଛି ପ୍ରଶାସନ। ସେହିପରି ବାବା ଧବଳେଶ୍ୱରଙ୍କୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସଜାଗ ରହିଛି ପ୍ରଶାସନ। ଘାଟରେ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ ଅଘଟଣକୁ ରୋକିବା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ଓ ଡ୍ରାଫ୍ ଟିମ୍। ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଇଁ ଭକ୍ତଙ୍କର ଗହଳି, ଅଧିକ ସୂଚନା ପାଇଁ ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବଡ଼ ଓଷା ପାଇଁ କିଭଳି ରହିଛି ଧବଳେଶ୍ୱର ପୀଠର ପରିବେଶ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ରହିଛି ବ୍ୟବସ୍ଥା? ଦେଖନ୍ତୁ ଶକ୍ତିଶାଳୀ ପରିବେଶ ନିଜ ଆଖିରେ ନ ଦେଖିଲେ ଆପଣ ହୃଦୟଙ୍ଗମ କରିପାରିବେ ନାହିଁ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ତେବେ ସବୁଠୁ ବଡ଼ କଥା ରହିଛି, ଆଜି ବାବାଙ୍କର ବଡ଼ ସିଙ୍ଗାର ବେଶ କରାଯାଇଛି। ତେବେ କ'ଣ ପୂଜା ରହିଛି ଏବଂ ବଡ଼ ସିଙ୍ଗାର ବେଶରେ କେଉଁ କେଉଁ ପୁଷ୍ପର ବ୍ୟବହାର କରାଯାଏ, କ'ଣ ପାଇଁ କରାଯାଏ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଅଜୟ ପତ୍ରୀ, ପୂଜକ ବାବା ଧବଳେଶ୍ୱର ମନ୍ଦିରଙ୍କର। ଅଜୟ ନନା, ଯେଉଁ ବଡ଼ ସିଙ୍ଗାର ବେଶ କରାଯାଏ, କ'ଣ କ'ଣ ଫୁଲ ବ୍ୟବହାର କରାଯାଏ ଏବଂ କାହିଁ କରାଯାଏ? ପ୍ରଭୁ ଧବଳେଶ୍ୱର ନାମ, ଆଜି ପ୍ରଭୁ ଧବଳେଶ୍ୱର ପାଖରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ 2:30 to 3 ମଧ୍ୟରେ ପ୍ରଥମ ପଡ଼ ଖୋଲାଯାଇ ପ୍ରଭୁଙ୍କୁ ମାଘ ସ୍ନାନ ପ୍ରଭୁଙ୍କୁ ଆମର 100 ଜଳା ଅଭିଷେକରେ ପ୍ରଭୁଙ୍କୁ ଢଳାଇଥିଲା ପାଣି। ତାପରେ ସୁସଜ୍ଜିତ ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଯେହେତୁ ଆଜି ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ହେବେ, ସେଥିଲାଗି ହଜାର ହଜାର ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟଭାଗରେ ଆମର ଗଜଭୋଗ ଲାଇ କରାଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ବଡ଼ ସିଂହାର ବେଶ କଥା କହିବ, ଅତି ସୁନ୍ଦର ସଜା ହେଇଛି, ଆମେ ଯାହା ଦେଖିଲୁ ବାବାଙ୍କୁ, କେମିତି ସଜା ଗଲା? ଆମ ପୂଜକ ସମିତି ତରଫରୁ ପଣ୍ଡାମାନେ ଏବଂ ପ୍ରଶାସନ ତରଫରୁ କିଛି ଲୋକମାନେ ଆମେ ଆସି ଏହି ବେଶଟା ସଜ୍ଜିତ କରିଥାଉ ବା ପୂର୍ବପୁରୁଷରୁ ଏହି ବେଶ ଆମେ ପ୍ରଭୁଙ୍କ ପାଖରେ ସଜ୍ଜିତ କରୁଛୁ। ଅରଖ ଦୁର୍ଦୁରା ଏବଂ ସୁବାସିତ ପୁଷ୍ପରେ, ଅଗୁରୁ ଚନ୍ଦନ ବ୍ୟବହୃତ ପୁଷ୍ପରେ ଆମେ ସଜ୍ଜିତ କରିଥାଉ। ଗଜଭୋଗର ମଧ୍ୟ ପରମ୍ପରା ରହିଛି, କ'ଣ ଏହି ପରମ୍ପରା? ଗଜଭୋଗ ଆମର ଚାଉଳ, ମୁଗ, ଗୁଡ଼, ନଡ଼ିଆରେ ପ୍ରଭୁଙ୍କର ଭୋଗ ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ସ୍ୱତନ୍ତ୍ର ଆମର ଅଲଗା ମନ୍ଦିର ଅପେକ୍ଷା। ଧବଳେଶ୍ୱରଙ୍କର ରୀତିନୀତି ସ୍ୱତନ୍ତ୍ର ଅଲଗା ଏବଂ ଗଜଭୋଗ ନୀତି ନିହାତି ଅଲଗା। ନିହାତି ଭାବେ ଆମ ସହିତ ଏସ୍ପି ଗ୍ରାମାଞ୍ଚଳ ଅଛନ୍ତି ମାଧବ ଚନ୍ଦ୍ର ସାହୁ, ତାଙ୍କ ପାଖକୁ ଯିବା। ସାର୍, ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି, ତେବେ ପୋଲିସ ପକ୍ଷରୁ ସୁରକ୍ଷା ନେଇ କ'ଣ ସାର୍ କରାଯାଇଛି? ପୋଲିସ ପକ୍ଷରୁ ସୁରକ୍ଷା ନେଇକରି ଆପଣଙ୍କର ଘାଟରେ ଯାତ୍ରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଡଙ୍ଗାରେ ନିୟନ୍ତ୍ରଣ କରିବା ପାଇଁ ଆମର ପୋଲିସ ମୁତୟନ କରାଯାଇଛି ଉଭୟ ବିଡ଼ାନାସୀ ଘାଟ ଏବଂ ଧବଳେଶ୍ୱର ଘାଟରେ, ଏବଂ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଆମେ ବାଧ୍ୟ କରୁଛୁ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକରି ଡଙ୍ଗାରେ ଯାତାୟାତ କରିବା ପାଇଁ। ତା ଛଡ଼ା ମନ୍ଦିର ଭିତରେ ଆପଣଙ୍କର ଯେଉଁମାନେ ଗହଣା ପିନ୍ଧିକରି ଆସୁଛନ୍ତି ବା ମୋବାଇଲ ଫୋନ୍ ଧରୁଛନ୍ତି ବା ବିଶେଷ କରି ମହିଳାମାନେ ଯେଉଁ ମନିପର୍ ଧରୁଛନ୍ତି, ତାଙ୍କୁ ମଧ୍ୟ ଆଗରୁ ଆପଣଙ୍କ ଜରିଆରେ ଏବଂ ଆପଣଙ୍କର ବିଭିନ୍ନ ସମ୍ବାଦପତ୍ର ଜରିଆରେ ମଧ୍ୟ ଆମେ ସଚେତନ କରାଇ ଦେଇଛୁ ଏବଂ ଏଭଳି ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ରୋକିବା ପାଇଁ ଆମେ ମଧ୍ୟ CCTV ଲଗାଇଛୁ, ମନ୍ଦିର ଭିତରେ ଲଗାଇଛୁ, ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରିଛୁ। ଧନ୍ୟବାଦ। କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ସୂଚନା ଦେଉଥିଲେ। ତେବେ ଶ୍ରଦ୍ଧାଳୁମାନେ ଅନେକ ଆସିଛନ୍ତି, ମାଉସୀ ଆପଣ ବାବାଙ୍କୁ ଦର୍ଶନ କଲେ, ଦର୍ଶନ କରିନାହାନ୍ତି, କୋଉଠୁ ଆସିଛନ୍ତି ଏବଂ କେତେ ମନ ଭିତରେ ଆଗ୍ରହ ରହିଛି? ଭୁବନେଶ୍ୱରରୁ ଭୀମ ଟାଙ୍କିରୁ, ମୁଁ ଭୁବନେଶ୍ୱରରୁ ଭୂମି ଟାଙ୍କିରୁ ଆସିଛି। ମନ ଭିତରେ ସବୁ ଅଭିପ୍ରାୟ ରହିଛି ବାବାଙ୍କୁ ନେଇ? ବାବା ଟିକେ ଦର୍ଶନ କରିଯାଇ ସମସ୍ତଙ୍କୁ, ପରିବାରକୁ ଭଲ ରଖୁ, ସଂସାରରେ ସମସ୍ତଙ୍କୁ ଭଲ ରଖୁ, ବାବା ସମସ୍ତଙ୍କୁ ଦର୍ଶନ ଦଉ, ସମସ୍ତ ଦୁଃଖ ଦର୍ଶନ କରିସାରିଲେଣି, ଦର୍ଶନ ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କେମିତି ପରିବେଶ ଦେଖୁଛନ୍ତି? ପରିବେଶ ତ ବହୁତ ଭଲ, ଆମେ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ାରୁ ଆସିଛୁ। ଶୁଣୁଥିଲେ ପ୍ରତିକ୍ରିୟା, ତେବେ ଆପଣ ଦର୍ଶନ କଲେ ବାବାଙ୍କୁ, ବାବାଙ୍କର ଆଜି ବଡ଼ ସିଙ୍ଗାର ବେଶ ହେଇଛି, କେମିତି ଅନୁଭବ କରୁଛନ୍ତି ଦର୍ଶନ? ଲାଗୁଛି ଏ ଯୋଉ ଲାଇନ ହେଇଛି ପୋଲିସ ବାବୁ ମାନଙ୍କର ସହାୟତାରେ ଭଲ ଶୃଙ୍ଖଳାରେ ଚାଲିଛି। ଦର୍ଶନ କେମିତି ହେଲା? ଦର୍ଶନ ବହୁତ ଶାନ୍ତି ରହିଛି, ବହୁତ ଶୃଙ୍ଖଳିତ ଭାବେ ଦର୍ଶନ ହେଇଛି, ନିହାତି ଭାବେ ସେଇଟା ହିଁ ଦରକାର ଥିଲା। ତେବେ ଭିଡ଼ ଯଦି କହିବା, ଆମେ ବର୍ତ୍ତମାନ ଝୁଲା ପୋଲ ପଟେ ଶକ୍ତିଶାଳୀ ଅଛୁ ଏବଂ ଦୁଇ ପଟେ ବର୍ତ୍ତମାନ ଇନ୍ ଏବଂ ଆଉଟ୍ ହଉଛି, ଏଇଟା ଦେଖୁଛନ୍ତି ଆଉଟ୍, ଯୋଉମାନେ କି ବାହାରକୁ ମନ୍ଦିରକୁ ଦର୍ଶନ କରିବା ପରେ ଲୋକମାନେ ଏଇ ପଟେ ହିଁ ଯାଉଛନ୍ତି ଏବଂ ଏଇ ବାଟ ଦେଇକି ହିଁ ସେମାନେ ଝୁଲା ପୋଲ ବାଟ ଦେଇ ବାହାରକୁ ବାହାରୁଛନ୍ତି। ତେବେ ଯାହା ଏସ୍ପି ଗ୍ରାମାଞ୍ଚଳ ମାଧବ ଚନ୍ଦ୍ର ସାହୁ ସୂଚନା ଦେଉଥିଲେ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ, ନିହାତି ଭାବେ କରାଯାଇଛି, କିନ୍ତୁ ଗୋଟେ ସମସ୍ୟା ରହିଲା ଯେ ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ପରିମାଣରେ ରହିନାହିଁ, ତେଣୁ ନିହାତି ଭାବେ ସେଥିପ୍ରତି ମଧ୍ୟ ଟିକେ ପ୍ରଶାସନ ଦୃଷ୍ଟି ଦେବା ଦରକାର। ତେବେ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଶ୍ରଦ୍ଧାଳୁମାନଙ୍କର, ଆଜି ଗଜଭୋଗ ମଧ୍ୟରାତ୍ରରେ ବାହାରିବ ଏବଂ ସେ ଗଜଭୋଗ ଟିକେ ପାଇବା ପାଇଁ ଆଜି ଅପରାହ୍ନରୁ ହିଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଏଇଠି ହିଁ ଜମା ହୋଇ ରାତି କଟାଇ ବୋଲି ଯୋଜନା ରହିଛନ୍ତି। ନିଶ୍ଚିତ ରୂପେ ଭକ୍ତମାନଙ୍କ ଭିତରେ ଉତ୍ସାହ ଏବଂ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବେ
ପ୍ରଭୁ ଧବଳେଶ୍ୱରଙ୍କର